ରାଜ୍ୟରେ ଶୀତ ଲହରୀ ଫୁଲବାଣୀ ରାଜ୍ୟର ସବୁଠାରୁ ଥଣ୍ଡା ସହର କରୋନା ଟିକା ନେଇ ରାଜ୍ୟରେ ଜଣେ ଓ ଦିଲ୍ଲୀରେ 51 ଜଣଙ୍କର ଠାରେ ପାର୍ଶ୍ୱ ପ୍ରତିକ୍ରିୟା ହଟିବ 15 ବର୍ଷରୁ ପୁରୁଣା ଗାଡ଼ି ଓଡ଼ିଆ ସ୍କୁଲରେ ପଢ଼ାଯିବ ବାଣିଜ୍ୟ ପାଠ ସମ୍ବଲପୁର ସହରରେ ନକଲି ସର୍ଫ ସମେତ ନ୍ୟୁଜ୍ ଷ୍ଟପେଜ୍ ରହିଛି ଅନ୍ୟାନ୍ୟ ଖବର ବିସ୍ତୃତ ଖବର ପ୍ରସାରଣ ପୂର୍ବରୁ କହି ରଖୁଛୁ ଯଦି ଆପଣ ଆମର ଚ୍ୟାନେଲ୍ ପାଇଁ ନୂଆ ତେବେ ଏହାକୁ ଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ ତଳେ ଦେଇଥିବା ନାଲି ବଟନ୍କୁ ପ୍ରେସ୍ କରନ୍ତୁ ନିକଟରେ ଥିବା ବେଲ୍ ବଟନ୍କୁ ମଧ୍ୟ ପ୍ରେସ୍ କରନ୍ତୁ ଏହାଦ୍ୱାରା ଆମର ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ଖୁବ୍ ସହଜରେ ପାଇପାରିବେ ରାଜ୍ୟର 9 ସ୍ଥାନର ତାପମାତ୍ରା 11 ଡିଗ୍ରୀ ତଳେ ରହିଛି 5.8 ଡିଗ୍ରୀ ସହ ଫୁଲବାଣୀ ଓଡ଼ିଶାର ସବୁଠୁ ଥଣ୍ଡା ସହର ଭାବେ ପରିଗଣିତ ହୋଇଛି ଏହାଛଡ଼ା ଝାରସୁଗୁଡ଼ା ସହରର ତାପମାତ୍ରା 7.6 ଡିଗ୍ରୀ ଦାରିଙ୍ଗବାଡ଼ିର 8 ଡିଗ୍ରୀ ସୁନ୍ଦରଗଡ଼ର 8.5 ଡିଗ୍ରୀ କେନ୍ଦୁଝରର 9.9 ଡିଗ୍ରୀ ବଲାଙ୍ଗୀରର 10 ଡିଗ୍ରୀ ସୋନପୁରର 10.2 ଡିଗ୍ରୀ ଭବାନୀପାଟଣାର 10.5 ଡିଗ୍ରୀ ଓ ସମ୍ବଲପୁରର 10.8 ଡିଗ୍ରୀ କଟକରେ 15 ଡିଗ୍ରୀ ଏବଂ ରାଜଧାନୀ ଭୁବନେଶ୍ୱର ତାପମାତ୍ରା 16 ଡିଗ୍ରୀ ରହିଛି ସେହିପରି ଆଉ 2 ଦିନ ଜାରି ରହିବ ଶୀତର ପ୍ରକୋପ ରାଜ୍ୟର 7 ଜିଲ୍ଲା ଜଗତସିଂହପୁର ପୁରୀ ଖୋର୍ଦ୍ଧା ନୟାଗଡ଼ କନ୍ଧମାଳ ବୌଦ୍ଧ ଏବଂ ଗଞ୍ଜାମରେ ଘନ କୁହୁଡ଼ି ସମ୍ଭାବନା ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ କେନ୍ଦ୍ର କୋଭିଡ୍ ଟିକାକରଣ ରାଜ୍ୟରେ ଆରମ୍ଭ ହୋଇଛି ଆଜି 85% ଟିକାଦାନ ହୋଇଛି କ୍ୟାପିଟାଲ ହସ୍ପିଟାଲର ସଫେଇ କର୍ମଚାରୀ ବିରଞ୍ଚି ନାୟକ ପ୍ରଥମ ଟିକା ଧାରିଥିଲେ ସେ ଟିକା ନେବା ପରେ କୌଣସି ପାର୍ଶ୍ୱ ପ୍ରତିକ୍ରିୟା ନଥିବା ପ୍ରକାଶ କରିବା ସହ ଅନ୍ୟ ସମସ୍ତଙ୍କୁ ଟିକା ନେବା ପାଇଁ କହିଥିଲେ ଆଜି ସାରା ରାଜ୍ୟରେ ସୁରୁଖୁରୁରେ ଟିକାଦାନ ପ୍ରକ୍ରିୟା ଚାଲିଥିବା ବେଳେ କେବଳ ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟରେ ଜଣେ ବ୍ୟକ୍ତିଙ୍କ ପାର୍ଶ୍ୱ ପ୍ରତିକ୍ରିୟା ଦେଖାଦେଇଥିଲା ତାଙ୍କର ଚିକିତ୍ସା ଆରମ୍ଭ କରାଯାଇଛି ଏବଂ ସେ ସୁସ୍ଥ ଥିବା ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ପ୍ରକାଶ କରିଛନ୍ତି ସେହିପରି ସାରା ଦେଶରେ ଭ୍ୟାକ୍ସିନେସନର ପ୍ରଥମ ଦିନରେ 1.91 ଲକ୍ଷ ଲୋକଙ୍କୁ କରୋନା ଟିକାର ପ୍ରଥମ ଡୋଜ୍ ଦିଆଯାଇଛି ଏହାରି ଭିତରେ ରାଜଧାନୀ ଦିଲ୍ଲୀରୁ କରୋନା ଟିକା ପାର୍ଶ୍ୱ ପ୍ରତିକ୍ରିୟା ଜନିତ 51 ମାମଲା ସାମ୍ନାକୁ ଆସିଛି ସେମାନଙ୍କ ମଧ୍ୟରୁ ଜଣଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି ଦିଲ୍ଲୀର ପ୍ରଥମ ଦିନରେ 4,319 ଜଣଙ୍କୁ କରୋନା ଟିକା ଦିଆଯାଇଛି ଅପରପକ୍ଷରେ କରୋନା ପାଇଁ ହୋଇଥିବା ଫାଇଜର ଟିକା ନେଇ ୟୁରୋପୀୟ ରାଷ୍ଟ୍ର ନରୱେରେ ଗୋଟିଏ ଦିନରେ 23 ଜଣଙ୍କ ମୃତ୍ୟୁ ଘଟିଛି ଏମାନେ ପ୍ରଥମେ ଦଫା ଟିକା ନେବା ପରେ ଗୁରୁତର ହୋଇପଡ଼ିଥିଲେ କିଛି ସମୟ ମଧ୍ୟରେ ତାଙ୍କର ମୃତ୍ୟୁ ଘଟିଥିଲା ଏହି ଘଟଣା ପରେ ନରୱେ ସରକାର ଟିକାଦାନକୁ ବନ୍ଦ କରିଦେଇଛନ୍ତି ନ୍ୟୁଜ୍ ଷ୍ଟପେଜ୍ରେ ଆଗକୁ ରହିଛି ସଂକ୍ଷିପ୍ତ ସମାଚାର ରାସ୍ତାରୁ ହଟିବ 15 ବର୍ଷରୁ ଉର୍ଦ୍ଧ୍ୱ କାର୍ ଟ୍ରକ୍ ଓ ବସ୍ ଆଦି ସମସ୍ତ ଗାଡ଼ି କାରଣ ଖୁବ୍ ଶୀଘ୍ର ସରକାର ଲାଗୁ କରିବାକୁ ଯାଉଛନ୍ତି ସ୍କ୍ରାପ୍ ପଲିସି ଏଣିକି ଓଡ଼ିଆ ସ୍କୁଲରେ ପଢ଼ାଯିବ ବାଣିଜ୍ୟ ପାଠ ଆସନ୍ତା ଶିକ୍ଷାବର୍ଷରୁ ଆଦର୍ଶ ବିଦ୍ୟାଳୟରେ ଖୋଲିବ କମର୍ସ ଷ୍ଟ୍ରିମ୍ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଦେଲେ ସୂଚନା ଭାରତୀୟ ରେଳବାଇ ଶୁକ୍ରବାର ନିର୍ଦ୍ଦିଷ୍ଟ କ୍ଷେତ୍ରଟି ରେଳ ଷ୍ଟେସନ୍ ପାଇଁ ଇ କ୍ୟାଟରିଂ ସେବା ଘୋଷଣା କରିଛି ଜାନୁଆରୀ ମାସର ଶେଷ ସପ୍ତାହରୁ ଏହି ସେବା କାର୍ଯ୍ୟକାରୀ ହେବ କରୋନା ପାଇଁ ଇ କ୍ୟାଟରିଂ ସେବା ବନ୍ଦ ରହିଥିଲା ନିଷ୍ପତ୍ତି ବଦଳାଇଲା ହ୍ୱାଟ୍ସଅପ୍ ଫେବୃଆରୀ 8 ସୁଦ୍ଧା ଡାଟା ସେୟାର ପାଇଁ ଅନୁମତି ନହେଲେ ବନ୍ଦ ହେବନି ଆକାଉଣ୍ଟ ଏହି ସମୟସୀମାକୁ ହ୍ୱାଟ୍ସଅପ୍ ମେ ମାସ ପର୍ଯ୍ୟନ୍ତ ବୃଦ୍ଧି କରିଛି ଦିଲ୍ଲୀ ହାଇକୋର୍ଟରେ ଦାୟର ଜନସ୍ୱାର୍ଥ ମାମଲା ପରିପ୍ରେକ୍ଷୀରେ ହ୍ୱାଟ୍ସଅପ୍ ନିଷ୍ପତ୍ତି ବଦଳିଥିବା ଜଣାପଡ଼ିଛି ସମ୍ବଲପୁର ସହରର ବରେପଲ୍ଲୀ ଓ କ୍ଷେତ୍ରାଜପୁର ଅଞ୍ଚଳରେ ଆଜି ପୁଲିସ୍ ଚଢ଼ଉ କରି ପ୍ରାୟ 30,000 ପ୍ୟାକେଟ୍ ଡିଟର୍ଜେଣ୍ଟ ସର୍ଫ ଜବତ କରିଛି ସମ୍ବଲପୁର ସହରରେ ହିନ୍ଦୁସ୍ତାନ ଲିଭର ପକ୍ଷରୁ କରାଯାଇଥିବା ଏକ ସର୍ଭେ ସମୟରେ ନକଲି ସର୍ଫ ବିକ୍ରି ସମ୍ପର୍କରେ ଜଣାପଡ଼ିଥିଲା ଚୋରାଗାଡ଼ି ଯାଞ୍ଚ ବେଳେ ପୁରୀ କୁମ୍ଭାରପଡ଼ାଠାରେ ପୁରୀ ଟାଉନ୍ ପୁଲିସ୍ ଦଳକୁ ସଂଘବଦ୍ଧ ଆକ୍ରମଣ ନରେନ୍ଦ୍ରକୋଣ ଅଞ୍ଚଳରେ ବ୍ୟାପକ ପୁଲିସ୍ ମୁତୟନ ମାଲକାନଗିରି ଜିଲ୍ଲାରେ ସ୍ୱଚ୍ଛ ଭାରତ ଯୋଜନାରେ ପାଇଖାନା ଦୁର୍ନୀତି ଯନ୍ତ୍ରୀଙ୍କ ପରେ ଏବେ ଚିତ୍ରକୋଣ୍ଡା ବିଡ଼ିଓ ଲରିମନ୍ ଖର୍ସେଲ ନିଲମ୍ବିତ ପୂର୍ବରୁ ଯନ୍ତ୍ରୀ ରାଜେନ୍ଦ୍ର ସିଂ ସମାନ ଅଭିଯୋଗରେ ନିଲମ୍ବିତ ହୋଇଥିଲେ ଚଳଚ୍ଚିତ୍ର ପତ୍ରିକା ବାଣୀଚିତ୍ରର ସମ୍ପାଦକ ତଥା ବରିଷ୍ଠ ଚଳଚ୍ଚିତ୍ର ସାମ୍ବାଦିକ ପରୀକ୍ଷିତ ଜେନାଙ୍କ ପରଲୋକ ଶୁକ୍ରବାର ବିଳମ୍ବିତ ରାତିରେ ଭୁବନେଶ୍ୱରରେ ତାଙ୍କର ପରଲୋକ ଘଟିଛି ମୃତ୍ୟୁବେଳକୁ ତାଙ୍କୁ 80 ବର୍ଷ ହୋଇଥିଲା ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଥାନା ଅନ୍ତର୍ଗତ ଲାକପଡ଼ା ଗ୍ରାମରେ ଜଣେ ଶିକ୍ଷକ ରାମଶଙ୍କର ଜୟପୁରିଆଙ୍କୁ ଟାଙ୍ଗିଆରେ ଆଣି ହତ୍ୟା ଗ୍ରାମ ପକ୍ଷରୁ ଗାଧୋଇବାକୁ ପାଇଁ ଯାଇଥିବା ବେଳେ ହତ୍ୟା କରି ଅଭିଯୁକ୍ତ ଫେରାର ଯାଜପୁର ପାଣିକୋଇଲିର ବ୍ରଜନଗର ନିକଟରେ କଣ୍ଟେନର ଧକ୍କାରେ ଅଜଣା ବାଇକ୍ ଆରୋହୀଙ୍କ ମୃତ୍ୟୁ ଫେରାର ହେବାବେଳେ କଣ୍ଟେନର ଡ୍ରାଇଭରଙ୍କୁ କାବୁ କଲା ପୋଲିସ ସାନ ଖେମୁଣ୍ଡି ବ୍ଲକ ରାମଚନ୍ଦ୍ରପୁର ପଞ୍ଚାୟତରେ ଉପନିର୍ବାଚନ ପାଇଁ ଆସନ୍ତା ଫେବୃଆରୀ ମାସ 11 ତାରିଖ ଅନୁଷ୍ଠିତ ହେବ ଏଥିପାଇଁ ଚଳିତ ମାସ 13, 15, 18 ତାରିଖରେ ନାମାଙ୍କନ ପତ୍ର ଦାଖଲ ପାଇଁ ଦିନ ଧାର୍ଯ୍ୟ ହୋଇଛି କୃଷକ ଆନ୍ଦୋଳନ ତଥା କୃଷି ଆଇନ ବିବାଦର ସମାଧାନ ପାଇଁ ସୁପ୍ରିମକୋର୍ଟ ଦ୍ୱାରା ଗଠିତ 4 ଜଣିଆ କମିଟିରୁ ପୂର୍ବତନ ସାଂସଦ ଭୂପିନ୍ଦର ସିଂ ମାନ ଓହରିଯିବା ପରେ ଏହି କମିଟିକୁ ଭାଙ୍ଗି ନୂତନ କମିଟି ଗଠନ ପାଇଁ ଦାବି କରିଛି ଭାରତୀୟ କିଷାନ ୟୁନିୟନ ଜାମ୍ମୁ କାଶ୍ମୀରର କାଟ୍ରାରେ ଭୂମିକମ୍ପ ଅନୁଭୂତ ରିକ୍ଟର ସ୍କେଲରେ ଭୂମିକମ୍ପର ତୀବ୍ରତା 4.1 ଥିବା ସୂଚନା ଭୂପୃଷ୍ଠରୁ 10 କିମି ତଳେ ଭୂକମ୍ପର କେନ୍ଦ୍ରସ୍ଥଳ ଦର୍ଜୀ ହେଲେ ବଲିଉଡ ଅଭିନେତା ସୋନୁ ସୁଦ ଖୋଲିଲେ ଓପନ୍ ଟେଲର ଦୋକାନ ଭାଇରାଲ ହେଉଛି ଭିଡ଼ିଓ 20 ସେକେଣ୍ଡର ଏହି ଭିଡ଼ିଓରେ ସୋନୁ ସୁଦ ଦର୍ଜୀ ଭଳି ଝଟପଟ ସିଲେଇ କରୁଥିବା ନଜରକୁ ଆସିଛନ୍ତି
ভিডিও কু এবে সুদা লক্ষাধিক লোক লাইক করে সারিছেন আপনার পুনি থরে মনে পকাই দেছু যদি আপনার আমার এই খবর কু ইউটিউব রে দেখুছেন তেবে এহাকু সাবস্ক্রাইব করন্তু এবং যদি ফেসবুক রে দেখুছেন তাহলে এহাকু লাইক করন্তু ভিডিও কু শেয়ার করন্তু।